ରେ ସଂସ୍କୃତ ବିଭାଗରେ ଅଧ୍ୟାପକ ଅଛି। ସାର୍, ଆଜି ଔପଦା କଲେଜରେ ସଂସ୍କୃତ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ସେମିନାର ଆୟୋଜନ କରାଯାଇଥିଲା। ବୃକ୍ଷ କ'ଣ, ଆମର ଆବଶ୍ୟକତା ଅଛି, ଉପାଦେୟତା କ'ଣ, ଆମେ କାହିଁକି ଗଛ ପ୍ରତି ଯତ୍ନ ନେବା, ଯତ୍ନବାନ ହେବା, ଏ ବିଷୟରେ ଥିଲା। ଆପଣ ଟିକେ ମତାମତ କ'ଣ ଦେବେ ସାର୍? ବୃକ୍ଷ ସହିତ ଆମର ସମ୍ପର୍କ ବହୁ ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ରହିଆସିଛି। ବୈଦିକ ଯୁଗରେ ବୃକ୍ଷ ପୂଜନର ବିଧି ବ୍ୟବସ୍ଥା ଥିଲା ଏବଂ ମଣିଷର ଦୈନନ୍ଦିନ ଜୀବନରେ ବୃକ୍ଷ ସର୍ବବିଧ ଉନ୍ନତିରେ ଲାଗୁଅଛି। ତେଣୁ ବୃକ୍ଷ ଏବଂ ମଣିଷ ଏ ଦୁଇ ଜଣଙ୍କର ସମ୍ପର୍କ କ୍ଷୀର ନୀର ସମ୍ପର୍କ ପରି ଟିକେ ପରିପୂରକ ଅଟେ। ତେଣୁ ବୃକ୍ଷ ବିନା ଯେମିତି ପାଣି ବିନା ମାଛ ବଞ୍ଚିପାରେ ନାହିଁ, ସେମିତି ବୃକ୍ଷ ବିନା ମଣିଷ କେବେ ବଞ୍ଚିପାରିବ ନାହିଁ। ତେଣୁ ବୃକ୍ଷରୁ ସମସ୍ତ ପ୍ରକାର ଉପାଦାନ ମଣିଷର ଏ ସମାଜର ହିତ ସାଧନରେ ଲାଗୁଛି। ତେଣୁ କେବେ ମଣିଷ ବୃକ୍ଷକୁ ଛାଡ଼ିପାରିବ ନାହିଁ। ବୃକ୍ଷର ଆବଶ୍ୟକତା ନିଶ୍ଚିତ ଥିଲା, ଅଛି ଏବଂ ଭବିଷ୍ୟତରେ ରହିବ ମଧ୍ୟ।